ଅବପାତରେ ପରିଣତ ହେଲା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆସନ୍ତାକାଲି ବାତ୍ୟା, ଗୁରୁବାର ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ହେବ ପରିଣତ। ଚବିଶ ରାତିରୁ ପଚିଶ ସକାଳ ମଧ୍ୟରେ ପୁରୀ ଓ ସାଗର ଦ୍ୱୀପ ମଝିରେ ଅତିକ୍ରମ କରିବ ଉପକୂଳ। ଘଣ୍ଟା ପ୍ରତି ପବନର ବେଗ ରହିବ 100ରୁ 120 କିଲୋମିଟର। ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରର ବୈଠକ। ବାତ୍ୟା ମୁକାବିଲା ପାଇଁ ମିଟିଂରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜିରୋ କାଜୁଆଲିଟିକୁ ସରକାର ଦେଉଛନ୍ତି ପ୍ରାଥମିକତା। ବାତ୍ୟା ପ୍ରଭାବରେ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ 23ରୁ 3 ଦିନ ପ୍ରବଳ ବର୍ଷା ଆଶଙ୍କା। 24ରେ 7 ଜିଲ୍ଲାକୁ ରେଡ୍ ଆଲର୍ଟ, 25 ତାରିଖରେ 4 ଜିଲ୍ଲାରେ ଭୀଷଣ ବର୍ଷା ସହ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କ୍ଷତିଗ୍ରସ୍ତ ହୋଇପାରେ କଚ୍ଚା ଘର, ଉପୁଡ଼ିପାରେ ଗଛ, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ପରିବା ଦର ଆକାଶ ଛୁଆଁ। କଟକ ଛତ୍ର ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ବିଭିନ୍ନ ପନିପରିବା। ଆଳୁ କିଲୋ 50 ଟଙ୍କା, ପିଆଜ ଦର 70 ଟଙ୍କା ପାର। କଳା ବଜାରୀକୁ ନେଇ ଖାଉଟିଙ୍କ ଅସନ୍ତୋଷ। ରୁଷିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଜାନରେ ହେବାକୁ ଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବେ। ଭାରତ ସହ ବ୍ରାଜିଲ, ରୁଷିଆ, ଚୀନ ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରମୁଖ୍ୟ ହେବେ ସାମିଲ। ବ୍ରିକ୍ସ ନେତାଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।